Hello friends, welcome back to our new video. ତ ଭାଇମାନେ, ଆପଣ ଯଦି ଜଣେ ନୂଆ ୟୁଟ୍ୟୁବର, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଭଳି ଭାବରେ 10 ଦିନ ମଧ୍ୟରେ 1K subscribe complete କରିପାରିବେ, ତାହାର ଟ୍ରିକ୍ ଏବଂ କ'ଣ କ'ଣ ତାର ସିକ୍ରେଟ୍ ସେଟିଂସ୍ ମଧ୍ୟ ଅଛି, ଏଠାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁ ନାହିଁ, କାରଣ ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଭିଡ଼ିଓର ସେଟିଂସ୍ ଗୁଡ଼ିକ ଆପଣ ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ମିଳୁଥିବ, ଯଦ୍ୱାରା ଆପଣଙ୍କ ଚ୍ୟାନେଲ ଶୀଘ୍ର ଗ୍ରୋ ହୋଇପାରିବ। ତ ପ୍ରଥମେ ଆପଣଙ୍କୁ ଗୋଟିଏ ବ୍ୟାନର ବନେଇବାକୁ ପଡ଼ିବ। ଏହିପରି ବ୍ୟାନର କିପରି ବନେଇବେ? ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାର ନାମ ହେଉଛି କାନଭା। କାନଭା ଆପ୍ଟି ଡାଉନଲୋଡ୍ କଲା ପରେ ଏହିପରି ଆପଣଙ୍କର ପେଜ୍ଟି ଓପେନ୍ ହେବ। ପେଜ୍ରେ ତଳେ ଦିଆଯାଇଥିବା ପ୍ଲସ୍ ଆଇକନ୍ ପାଖରେ ଲେଖା ହୋଇଛି ଟେମ୍ପଲେଟ୍। ତ ସିମ୍ପଲି ଆପଣଙ୍କୁ ଟେମ୍ପଲେଟ୍ରେ କ୍ଲିକ୍ କରିବାର ଅଛି। ଟେମ୍ପଲେଟ୍ରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ଉପରକୁ ଦେଖିବାର ଅଛି ୟୁଟ୍ୟୁବ୍ ଥମ୍ବନେଲ୍ସ। ୟୁଟ୍ୟୁବ୍ ଥମ୍ବନେଲ୍ସ ବୋଲି ହେଡ଼ିଂ ଅଛି। ତ ସେଥିରୁ ଆପଣ ଯେକୌଣସି ବି ପିକ୍ଚରଟେ ଚୁଜ୍ କରିଦିଅନ୍ତୁ। ତ ମୁଁ ସି ଅଲ୍ ମାରିକି ସେଥିରୁ ଏହି ପିକ୍ଚରଟିକୁ ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ଆପଣ ସେଠାରେ ଯେଉଁ ସବୁ ଲେଖା ଗୁଡ଼ାଏ ଅଛି, ତ ସେଇ ଲେଖା ଉପରେ ଆପଣ ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଆପଣ ସେଇ ଲେଖା ଗୁଡ଼ିକୁ ସେଠାରୁ ରିମୁଭ୍ କରି ଆପଣ ସେଠାରେ ଲେଖିଦିଅନ୍ତୁ 1K subscribe ଏବଂ ତଳ ଲେଖାରେ କ୍ଲିକ୍ କରି ସେଠାକୁ ମଧ୍ୟ ସେଠାରୁ ମୁଭ୍ କରି ସେଠାରେ ଆପଣ ଲେଖିଦିଅନ୍ତୁ ପ୍ଲିଜ୍। ଲେଖି ସାରିଲା ପରେ ଆପଣଙ୍କର ଉପରେ ଅଛି ଡାଉନଲୋଡ୍ ଅପସନ୍। ଆପଣ ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କଲା ପରେ ଧୀରେ ଧୀରେ ଆପଣଙ୍କର ପିକ୍ଚରଟି ଲୋଡ଼ିଂ ହେବ ଏବଂ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହୋଇଯିବ। ଏହାପରେ ଆପଣଙ୍କୁ କାନଭା ଆପ୍ରୁ ବେକ୍ ଆସି ଆପଣଙ୍କର ୟୁଟ୍ୟୁବକୁ ଓପେନ୍ କରିବାର ଅଛି। ୟୁଟ୍ୟୁବକୁ ଓପେନ୍ କରି ଆପଣ your ଚ୍ୟାନେଲରେ କ୍ଲିକ୍ କରନ୍ତୁ। Your channel click କରି ସେଠାରେ ୟୁଆର୍ଏଲ୍, ୟୁଟ୍ୟୁବ ୟୁଆର୍ଏଲ୍କୁ କପି କରିଦିଅନ୍ତୁ। କପି କଲା ପରେ ୟୁଟ୍ୟୁବରୁ ମଧ୍ୟ ବାହାରି ଆସି ଆପଣ ଓପେନ୍ କରନ୍ତୁ ଫେସବୁକ୍। ଫେସବୁକ୍ ଓପେନ୍ କଲା ପରେ ଆପଣଙ୍କ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ସେଠାରେ ଲେଖନ୍ତୁ YouTube subscriber group. YouTube subscriber group ଆପଣ ସେଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ କେତେ ଗୁଡ଼ିଏ ଗ୍ରୁପ୍ ଆପଣଙ୍କର ଡିସପ୍ଲେରେ ଦେଖାଯିବ। ତ ସେହି ଗ୍ରୁପ୍ ମଧ୍ୟରୁ ଯେଉଁ ଗ୍ରୁପ୍ଟି ପବ୍ଲିକ୍ ଅଛି ଏବଂ ଯେଉଁ ଗ୍ରୁପ୍ରେ ମେମ୍ବର ସଂଖ୍ୟା ଅଧିକ ଅଛନ୍ତି, ଆପଣ ସେହି ଗ୍ରୁପ୍କୁ ଚୁଜ୍ କରନ୍ତୁ। ସେଇ ଗ୍ରୁପ୍କୁ ଚୁଜ୍ କଲା ପରେ ଆପଣ ସେଇ ଗ୍ରୁପ୍କୁ କ୍ଲିକ୍ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଆପଣ ଜଏନ୍ ମଧ୍ୟ ହୋଇଯାଆନ୍ତୁ। ଜଏନ୍ ହୋଇସାରିଲା ପରେ ସେଠାରେ ଲେଖା ହେଇଛି ସମଥିଙ୍ଗ ରାଇଟ୍। ତ ତା ତଳକୁ ଆପଣଙ୍କୁ ଫଟୋ ଅପସନ୍ ମିଳୁଛି। ଫଟୋରେ କ୍ଲିକ୍ କରି ଆପଣ ଯେଉଁ ବ୍ୟାନରଟି ବନେଇଥିଲେ, ତାକୁ ଚୁଜ୍ କରନ୍ତୁ। ଚୁଜ୍ କରି ଡନ୍ କରନ୍ତୁ। ଡନ୍ କଲା ପରେ ଉପରେ ଅଛି ଲେଖିବା ପାଇଁ ଆପଣଙ୍କୁ କିଛି ଅପସନ୍ ମିଳୁଛି। ତ ସେଠାରେ ଯେଉଁ ୟୁଟ୍ୟୁବ ୟୁଆର୍ଏଲ୍କୁ ଆପଣ କପି କରିଥିଲେ, ସେଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରି ଆପଣ ସେହି ବ୍ୟାନରକୁ ପୋଷ୍ଟ କରିଦିଅନ୍ତୁ। ତ ପୋଷ୍ଟ କଲା ପରେ ଯେତେ ଜଣ ସେହି ଗ୍ରୁପରେ ମେମ୍ବର ଅଛନ୍ତି, ସେହି ମେମ୍ବରମାନଙ୍କ ପାଖକୁ ଆପଣଙ୍କର ବ୍ୟାନରଟି ପହଞ୍ଚିଯିବ ଏବଂ ଯେଉଁମାନେ ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସେଠାରେ ବ୍ୟାନର ପୋଷ୍ଟ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାନରକୁ ଦେଖି ଆପଣଙ୍କର ୟୁଆର୍ଏଲ୍କୁ କ୍ଲିକ୍ କରି ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଏବଂ ଆପଣଙ୍କୁ ମଧ୍ୟ କହି ରଖୁଛି, ଆପଣମାନେ ମଧ୍ୟ ସେମାନଙ୍କୁ ସପୋର୍ଟ କରନ୍ତୁ। ଏହାପରେ ଆପଣ ଦେଖିବେ, 10 ଦିନ ମଧ୍ୟରେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ ଗ୍ରୋଥ ହେବାରେ ଲାଗିବ, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ତ ଭାଇମାନେ, ଭିଡ଼ିଓଟି ଯଦି ଟିକିଏ ବି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯଦ୍ୱାରା ଏହିପରି ଭିଡ଼ିଓ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।